तो किनी थी लुगरे बाबा बाबा किनी जते तम मु परोटा बने सामान सब सब लो एंड नमस्कार जय जगन्नाथ अपन को हम चैनल एंड लाइफस्टाइल बहुत बहुत स्वागत यदि अपन माने हम चैनल ले नुवा त सब्सक्राइब कर देबा सब्सक्राइब बटन देखि जे बेल आइकन बटन में ताक प्रेस कर देबे ताकि मो सब फ्रेंड नोटिफिकेशन मिल जबो आ आज अपन मन को मो केमती चिकन पकोड़ा बनाए सेटा अपन को शेयर करबी और हमरो चिकन संगे मो कॉर्न फ्लोर रे मिसे नै छि 2-3 चम्मच जितकी लागिबो सेही हिसाब रे देबी कोन कोन पको छ अपन को चलन देखो छी ଏଇଟା ଆମର କର୍ଣ୍ଣଫ୍ଲୋର ଗୋଟା 1 କିଲୋ ଭଳିଆ ପ୍ୟାକେଟ୍ ଅଣା ହେଇଥିଲା ତ ସେଇଟାକୁ ମୁଁ ଆଗ ଡବାରେ ରଖିଦିଏ ଆଉ ଏତେ ଖୋଲା ପ୍ୟାକେଟ୍ ରଖିଲେ କେତେ ଢାଳି ଢୁଳା ହେଇଯିବ ଆଉ କ'ଣ ପୋକ ବି ପଶିଯିବାର ସମ୍ଭାବନା ସେଥିପାଇଁ ମୁଁ ଆଗ ଡବାରେ ଆକୁ ରଖିଲି ତାପରେ ଅଲଗା ସବୁ ଯାହା କାମ ଅଛି ଆପଣ ଦେଖେଇବେ ଏଇଠି ମୁଁ ଗୋଳିବା ଭିତରେ ଚିକେନ୍କୁ ଏଠି ହାଲକା ଲୋ ଫ୍ଲେମ୍ରେ ଏକ ଗ୍ୟାସ୍ଟାକୁ ଟିକିଏ ତେଲ ବସେଇ ନେଉଛି ତାପରେ ଏହାକୁ ମୁଁ ଭଲସେ ଫେଣ୍ଟି ନେବି ଚିକେନ୍କୁ ଆଜି ମୁଁ ଚିକେନ୍ ଅଣ୍ଡା ପକେଇନି ଅଣ୍ଡା ଆଜି ନଥିଲା ସେଥିପାଇଁ ମୁଁ ଅଣ୍ଡା ଦେଇନି ଆପଣମାନେ ଚାହିଁଲେ ଅଣ୍ଡା ଦେଇପାରିବେ ଆଉ ଏଠି ମୁଁ ଫୁଡ଼୍ କଲର୍ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମିଟ୍ ମସଲା ଆଉ ଜିଞ୍ଜର୍ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ଏସବୁ ଦେଇଛି ଆପଣମାନେ କେମିତି ବନାନ୍ତି କମେଣ୍ଟରେ କହିବେ ମୁଁ ତ ଏମିତି ହିଁ ବନାଏ ଆଉ ଅଣ୍ଡା ଥିଲେ ଅଣ୍ଡା ଆଡ଼୍ କରେ ଆଜି ଅଣ୍ଡା ନାହିଁ ବୋଲି ଅଣ୍ଡା ଆଡ଼୍ କରିନି ଆପଣମାନେ ଚାହିଁବେ ତ ଦହି ବି ମଧ୍ୟ ଆଡ଼୍ କରିଥିବେ ଏଇଠି ମୁଁ ସବୁ ଚିକେନ୍କୁ ପକେଇ ନେଉଛି ଦେଶୀ ଚିକେନ୍ ପ୍ରାୟ ସବୁଦିନ ହେଉଥିଲା ତ ପକୋଡ଼ା ଇଚ୍ଛା ହେଲା ସେଥିପାଇଁ ଆଜି ପକୋଡ଼ା ଅଣା ହେଇଥିଲା କାରଣ ଏଇଟା ବନେଇ ନେଉଛି ମୁଁ ତାକୁ ସବୁ ପକେଇ ନେଇକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେବି ହାଇ ଫ୍ଲେମ୍ରେ ହେଲେ ତା'ର ଅଧିକା ଉପରଟା ଲାଗିଯିବ ଆଉ ସିଝିବନି ଭିତରଟା ତ ସେଥିପାଇଁ ମୁଁ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପର୍ଯ୍ୟନ୍ତ ଛାଣି ନେବି ଟିକେ ଗୋଟେ ଭାଗ ହେଇଗଲାଣି ଆଉ ଯେତିକି ଅଛି ମୁଁ ତାକୁ ଛାଣି ନେବି ଦୁଇ ଭାଗ ହେବ ସାୟଦ ଲାଗୁଛି ଏମିତି ଯେତିକି ଅଛି ଆଉ ଦୁଇ ଥର ହେବ ତ ଏଇଟା ଅଧା କିଲୋ ସାୟଦ ଅଧା କିଲୋ ଅଣା ହେଇଥିଲା ମୁଁ ତ ଜାଣିନି କେତେ ଅଣା ହେଇଥିଲା ତ ଆମ ମିଷ୍ଟର ଆଣିଥିଲେ କେତେ ଥିଲା ଜାଣିନି ତ ଏଇଟା ପକୋଡ଼ା ପିସ୍ ଅଣା ହେଇଥିଲା ତ ମୁଁ ଛାଣିନି ତ ଛାଣିଲା ପୂର୍ବରୁ ନା ଏଠି ମୁଁ ଗୋଟେ ଥାଳିରେ ଗୋଟେ ପେପର ବିଛେଇ ନେଇଥିଲି ଆଉ ତେଲ ଯେତିକି ତା'ର ଇଏ ହେଇଥିବ ତ ଏଇଟା ଶୋଷି ନେଇଯିବ ପକୋଡ଼ା ତ ବନେଇ ନେଉଛି ଆଉ ଆମ ସାଇର ରିଆକ୍ସନ୍ ଦେଖିବା ଛାଣି ସାରେ ମୁଁ ତାକୁ ଦେଖେଇବି କେମିତି ତା'ର ପକୋଡ଼ା କେତେ ପସନ୍ଦ ଆପଣମାନେ ଜାଣିପାରିବେ ତ ଏଇଟା ମୁଁ ତାକୁ ନେଇଦେଉଛି ଏବେ ସେ ରୁମ୍ରେ ଅଛି ମୋବାଇଲ୍ ତାକୁ ଟିକେ ଦେଇଦେଉଛି ଦେଖିବା ପାଇଁ ତ ସେ ମୋବାଇଲ୍ ହିଁ ଦେଖୁଥିଲା
ତାକୁ ଗୋଟେ ପିସ୍ ଆଗ ଚଖେଇ ଦେଇଥିଲି ତ ସେଥିପାଇଁ ସେ ଆଉ ଆଣିଦିଅ ମୋତେ କହିଲା ତ ନେଇଦେଇଥିଲି ତ ମୁଁ ଏବେ ଟେଷ୍ଟ କରିକି ଦେଖୁଛି ବହୁତ ଟେଷ୍ଟି ହିଁ ହେଇଛି ଏଇଟା ଅଣ୍ଡା ବି ପଡ଼ିନି ଲେମ୍ବୁ ବି ଦେଇନି ଆଜି ଏସବୁ ନଥିଲା ଆଉ ଯେହେତୁ ଆମେ ଦୁଇ ଜଣ ହିଁ ଅଛୁ ସେଥିପାଇଁ ଏସବୁ ମୁଁ ରଖିନଥିଲି ତ ନଦେଲେ ବି ଯେତିକି ଜିନିଷରେ ବି ଦେଇଛି ବହୁତ ଟେଷ୍ଟି ବନେଇଛି ଆଉ ଏଇଟା ଦୁଇ ନମ୍ବର ହେଲା ଆଉ ଥର୍ଟି ହେଲେ ମୋର ସରିଯିବ ଚିକେନ୍ ପକୋଡ଼ା ପିଆଜକୁ କାଟି ନେଇଛି ଆଉ ଏତିକି ଆମ ଚିକେନ୍ ପକୋଡ଼ା ଏଠି ମୁଁ ଚାଖି ଚାଖିକି ବନେଇଦେଲି କିନ୍ତୁ ଶାଶୁଘରେ ତ ବନେଇ ହେବନି ଚାଖି ଚାଖି ବନେଇ ସାରିଲା ପରେ ହିଁ ଚାଖାଯାଏ ତ ଏଠି ମୁଁ ଚାଖି ଚାଖି ବନେଇ ଦିଏ ଆଉ ଯେମିତି କିଛି ନଥାଏ ସେମିତି ବନେଇ ଦିଏ ଆଉ ଗୋଟେ ପଡ଼ିଛି ସେଟା ହେଇଗଲେ ହେଇଯିବ ଯାଉଛି ଏବେ ମୁଁ ଦେଇଦେଉଛି ଆଉ ଯେତିକି ଲାଷ୍ଟରେ ଯେତିକି ଥିଲା ମୁଁ ସେତିକିକୁ ମାନେ ଏଠି କ୍ୟାପ୍ସିକମ୍ ନଥିଲା ମୋର ତ ଚିଲି ମାନେ ଲଙ୍କା କଞ୍ଚା ଲଙ୍କା ପିଆଜ ଆଉ ସସ୍ ଦେଇକି ମୁଁ ଏଠି ଚିଲି ବନେଇ ନେଲି ଟିକେ ଖାଇଛି ଯେମିତି କମେଇକି କରିଛି ତାକୁ ଚା ବସିଛି ଚିକେନ୍ ଟିକେ ରହିଯାଇଥିଲା ତାକୁ ଗରମ ହେଉଛି ଟିକେ ଟିକେ ତ ଏଇଠି ଆମ ସାଇ ଉଠିନି ଏବେ ହେଲାନି 8:30 ଉଠିନି ତାକୁ ଯାଉଛି ଉଠେଇବି ଏବେ ଆମ ଲେମ୍ବୁ ଆଚାର ବିଷୟରେ ପଚାରିଥିଲେ ଆମ ଲେମ୍ବୁ ଆଚାର ରେଡ଼ି ହେଇଯାଇଛି ଆଉ ମୁଁ କରିକି ପକେଇ ଦେଇଛି ଆଉ ଲଙ୍କା ସବୁ ବି ଇଏ ହେଇଛି ତାର ପାଗ ହେଇଯାଇଛି ଲଙ୍କା ବାବା କିଣିଛନ୍ତି ତମ ବୁଲେଟ୍ ଏ ସିଙ୍ଗଲ ଷ୍ଟାଣ୍ଡ ଅଛି ପଡ଼ିଯିବ ବାବା ବସିଲା ବେଳକୁ ଟିକେ ବୁଲେଇ ଦେବେ ତୁ କିଣିଥିଲୁ ରେ ବାବା କେତେ ବାଟ ନବ ଯେ ତମେ କ'ଣ ପ୍ରାଇଜ୍ ପାଇଲ କି ଫୁଲଟେ କ'ଣ କରିବ ତମ ତ ଚୁଟି ନାହିଁ କ'ଣ କରିବ ହଉ ତମେ ଖାଅ ହଁ